ସପ୍ତାହେ ତିଷ୍ଠିଲାନି। ପୁନରୁଦ୍ଧାର ହୋଇଥିବା ପୋଖରୀ ବନ୍ଧ ଭୁଶୁଡ଼ିଲା। ଆଖିରେ ଆଙ୍ଗୁଠି ଗେଜି ଠକି ଦେଲେ ଠିକାଦାର। ଏହେଉଛି ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରେମଚା ଗାଁରେ ଥିବା ଚାରୋଟି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ମୋଟ 7 କୋଟି ଅନୁମୋଦନ କରାଯାଇଥିଲା। ବ୍ରଜରାଜନଗର ପୌର ପରିଷଦ ଦ୍ୱାରା ଏହି ପ୍ରକଳ୍ପ କାମ କରାଯାଇଥିଲେ ମଧ୍ୟ ପୋଖରୀର ଚାରିପାର୍ଶ୍ୱରେ ନିର୍ମାଣ ହୋଇଥିବା ପାଚେରୀକୁ ସପ୍ତାହେ ତିଷ୍ଠିଲାନି। ଭୁଶୁଡ଼ି ପଡ଼ିଥିବା ପୋଖରୀ ବନ୍ଧକୁ ନେଇ ବଢ଼ିଛି ଅସନ୍ତୋଷ। ତଦନ୍ତ କରବାର ଯେନ୍ ଅଥରିଟି ଯେ ଯାହାର ନାଁରେ କମ୍ପ୍ଲେନ୍ ଅଛି କି ସେମାନେ କାମ ଠିକ୍ରେ ସୁପରଭିଜନ୍ ନାଇଁ କରବାର, ସେ ନିଜେ ତାର ତଦନ୍ତ କେନ୍ତା କରିପାରବେ? କେନ୍ କେନ୍ ଅଫିସର ଇନେ ଚାର୍ଜରେ ଥିଲେ, ସେମାନେ କାଣା ଠିକ୍ସେ କାମକେ ତଦାରଖ କରିଛନ୍? ଯଦି ସେମାନେ ଠିକ୍ରେ କାମକେ ତଦାରଖ ନାଇଁ କରି ସେ ଅଫିସର ଏଗେନ୍ଷ୍ଟ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେଟା ସରକାର ବତେଇ ପାରବେ କାଁ? ପ୍ରଶାସନ ବତେଇ ପାରବେ କାଁ? ଇ ସବୁ ଜିନିଷ୍କେ ନେଇକରି ଯେନ୍ ଲୋକଙ୍କର ଭିତରେ ଇଏ ଅଛେ, ତ ଆମେ ଦାବି କରମୁ କି ଇ ଯେନ୍ କାମ ହେଇଛେ ଇ କାମର ଭିଜିଲେନ୍ସ ତଦନ୍ତ ହଉ। ହଁ, ଏଇଟା ତଦନ୍ତ କରିକିରି ତାକେ ଯେନ୍ତା ମାନେ ଦେଖୁନ୍, 6.5 କୋଟିର ପ୍ରୋଜେକ୍ଟ ହେ, ଇଟା ଗୁଟେ ସେଟା ଗୁଟେ ତିନିଟା ଅଛେ ଇନେ, ଗୁଟେ ଶୁଖା ବନ, ଗୁଟେ ବଡ଼ ବନ ଆଉ ଗୁଟେ କଣ୍ଟା ଶୁଖା କଣ୍ଟା, ଇ ତିନିଟା ଅଛେ। ତିନିଟାକେ ମିଶେଇକିରି 6.5 କୋଟି 7 କୋଟି ଭିତରେ ଅଛେ। କମ୍ସେ କମ୍ ଇଟା 50 ବରଷ ତ କମ୍ସେ କମ୍ ଲାଷ୍ଟିଂ କରବା କଥା। ଆଉ ଆଜ କାମ କରିଦେବେ, କାଲି ଭୁଶୁଡ଼ିକିରି ପଲେଇଯିବା, ସେ କମ୍ପାନୀ ବି ପଲେଇଯିବା, ସେ ଠିକାଦାର ବି ପଲେଇଯିବା, ସଫରର ଆମେ ହେମୁ, ଯେନ୍ତା ଆମେ ସଫରର ନେଇ ହଉ। ଇଠି ଇଟା ଆମେ ଯୁଗ ଯୁଗ ପାଇଁ ଆମର ଯେନ୍ତା ବ୍ୟବହାର କରୁଥିଲୁ ସେନ୍ତା ଆମେ ବ୍ୟବହାର କରବାର ଲାଗି ଇଟା ଆମେ ଜିଲ୍ଲା ପ୍ରଶାସନ ଉପରେ ଦାବି କରୁ। ନିମ୍ନମାନର କାମକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ଭୂମିକା ସନ୍ଦେହ କେରରେ। ସୌନ୍ଦର୍ଯ୍ୟକରଣ ନାଁରେ ଏଭଳି ନିମ୍ନମାନର କରାଯାଉଥିବା ଅଭିଯୋଗ ନେଇ ଅଞ୍ଚଳବାସୀମାନେ ଜିଲ୍ଲାପାଳଙ୍କୁ ଭେଟିବା ସହ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ମାଧ୍ୟମରେ ସ୍ଥାନୀୟ କଂଗ୍ରେସ ନେତା ମଧ୍ୟ ଏନେଇ ଅଭିଯୋଗ ଆଣିଥିଲେ। ବ୍ରଜରାଜନଗର ମ୍ୟୁନିସିପାଲିଟି ଏରିଆରେ ଡିଏମଏ ଫଣ୍ଡରେ ଗୋଟେ ପୋଖରୀର ସନ୍ଦେହକରଣ କାମ ହଉଥିଲା। ଆଜ୍ଞା, ପ୍ରାୟ ସେଟା 7 କୋଟି ଟଙ୍କାର କାମ ଥିଲା ବିଭିନ୍ନ ପୋଖରୀ। ଆଜ୍ଞା, ସେଠି ବହୁତ ନିମ୍ନମାନର କାମ ଦେଖିବାକୁ ମିଳିଥିଲା, ଯୋଉଥିରେ ଲୋକମାନେ ସେଠାରେ ଗ୍ରାମବାସୀ ମାନେ ଆଉ ଛାଡ଼ୁ ଭିଜିଲାନ୍ସ ଇନକ୍ୱାରୀ ପାଇଁ ଆଉ ଗ୍ରାମବାସୀ ମାନେ ଆମର ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଇନକ୍ୱାରୀ କରାଯାଉ ବୋଲି। ସେ ଗୋଟେ ସାଇଡ଼ରେ କିଛି ଦିନ ପୂର୍ବେ ସେଟା ଗୋଟେ ସାଇଡ଼ ୱାଲ୍ ଧସ୍କିଗଲା। ୱାଲ୍ ଧସ୍କିଲା ପରେ ଆମେ ଯେତେବେଳେ ଯାଇକିରି ଇଓଙ୍କୁ ପଚାରିଲୁ, ସାର୍ ଏଠି ଏମିତି ଧସ୍କିଗଲା, ଏତେ ନିମ୍ନମାନ କାମ ହେଉଛି, ଇଓ କହୁଛନ୍ତି ନାଇଁ ନାଇଁ ଏଇଟା ନିମ୍ନମାନର କାମ ନୁହେଁ, ଆମେ ସେ କଣ୍ଟ୍ରାକ୍ଟର ଜଲ୍ଦି ଟିକେ ଖୋଲିଦେଲା ତ ସେଥିପାଇଁ ସେଇଟା ଧସ୍କିଗଲା। ଏହାପରେ ଆମେ ଜିଲ୍ଲା ପ୍ରଶାସନ ଆଉ ଭିଜିଲାନ୍ସକୁ ଏହାର ଇନକ୍ୱାରୀ ପାଇଁ ଲେଖିକି ଦେଇଛୁ ଯେ ଯଥାଶୀଘ୍ର ଏହାର ଇନକ୍ୱାରୀ କରାଯାଉ, ନହେଲେ ଆମେ ଧାରଣାରୁ ବସିବୁ ବୋଲି। ନିମ୍ନମାନର କାମ ନେଇ ଅଭିଯୋଗ ପରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟିଥିଲୁ, ହେଲେ ସବୁ ପାଇଁ ସେ ଠିକାଦାରଙ୍କ ମୁଣ୍ଡରେ ଦୋଷ ଦେଇ ଖସିଯିବାକୁ ବସିଛନ୍ତି। ନାଇଁ, ସେ ତ କାମ ତ ଠିକ୍ ହିସାବରେ ଚାଲିଛି, ତାପରେ ସେଥିପାଇଁ ଆମର କନସଲଟାଣ୍ଟ ଅଛନ୍ତି, ପ୍ଲାନିଂ ସଲ୍ୟୁସନ୍ ତାଙ୍କ ଇଞ୍ଜିନିୟର ଅଛନ୍ତି, ଦେଖୁଛନ୍ତି କ୍ୱାଲିଟି ହିସାବରେ କାମ, କ୍ୱାଲିଟିରେ କମ୍ପ୍ରୋମାଇଜ୍ କରାଯାଉ ନାହିଁ। ସେଥିରେ ତିଆରି ହେଇଥିଲା ଯେଉଁଦିନ ସେଇଟା ତାର 4-6 ଦିନ 8 ଦିନ ପରେ ଖୋଲିବା କଥା, ତା ଟାଇମ୍ ପୂର୍ବରୁ ସେଇଟା ଖୋଲି ଦେଇଛନ୍ତି, ବହୁତ ବର୍ଷା ବି ହେଇଥିଲା ଠିକ୍, ସେଇଟା ଝଡ଼ି ପଡ଼ିଥିଲା, ତାକୁ ଟୋଟାଲ ତାକୁ ଆମେ ବ୍ରେକ୍ କରିକି ଆଉ ଥରେ ତାକୁ ସେଇ କଣ୍ଟ୍ରାକ୍ଟର ତିଆରି ନୂଆ ତିଆରି କରିଛି। ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଚଳୁ, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତି ନେଇ କାହିଁକି ସମସ୍ତେ ଚୁପ୍? ଦୁର୍ନୀତିରେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟକିଂ।